ମୁଁ ଅଭିମନ୍ୟୁ ପଣ୍ଡା, ପୂର୍ବତନ କୋଅପରେଟିଭ୍ ଅର୍ବାନ୍ ବ୍ୟାଙ୍କର ସଭାପତି, ବର୍ତ୍ତମାନ ସଭ୍ୟ। ସାର୍, ଗୋଟେ ଆପଣ ଯେଉଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, କ'ଣ ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, କ'ଣ କ'ଣ ଏମିତି ସମସ୍ୟା ଅଛି ଯେଉଁ କୋଅପରେଟିଭ୍ ସୋସାଇଟିରେ, ଆଉ ଆପଣ ଗୁଡ଼ାଏ ଅଭିଯୋଗ କରିଛନ୍ତି, ଯେଉଁ ଅଭିଯୋଗକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଅର୍ବାନ୍ ବ୍ୟାଙ୍କର ସଭ୍ୟ ତାଲିକା ଉପରେ ମୁଁ ମୁଖ୍ୟତଃ ଦ୍ୱାରସ୍ଥ ହୋଇଛି ରେଜିଷ୍ଟର କୋର୍ଟରେ। 68 ପ୍ରକାରେ, ଧାରା 68 ପ୍ରକାରେ କେସ୍ କରାହେଇଛି। ସଭ୍ୟମାନଙ୍କର ଯାହା ମୌଳିକ ଅଧିକାର ଯେ ବ୍ୟାଙ୍କରେ ସଭ୍ୟ ହେବାକୁ ହେଲେ ମିନିମମ୍ 2 ବର୍ଷ ସର୍ଭିସ୍ ଦେବାକୁ ପଡ଼ିବ ଏବଂ ବ୍ୟାଙ୍କର ସମସ୍ତ ଇଏ କରିବାକୁ ପଡ଼ିବ, ଏବଂ ସଭ୍ୟ ତାଲିକା କରିବା ପୂର୍ବରୁ ମଧ୍ୟ ଏହା ବିଭ୍ରାଟ ଥିଲା। ସେ ସମ୍ବନ୍ଧରେ ନେଇ ମୁଁ ସମୟ ନିର୍ବନ୍ଧଙ୍କ ନିକଟରେ ଏକ ଡିସ୍ପ୍ୟୁଟ୍ କେସ୍ ଫାଇଲ୍ କରିଛି। ସେ ଡିସ୍ପ୍ୟୁଟ୍ କେସ୍ର ଗ୍ରହଣ କରି ସମୟ ନିର୍ବନ୍ଧ ସମସ୍ତ ଯେଉଁମାନଙ୍କର ଦିଆହେଇଥିଲା, 9 ଜଣଙ୍କ ନାମରେ ଯେଉଁ ଦିଆହେଇଥିଲା, ସେମାନଙ୍କ ନିଜ ନାମରେ ସଭ୍ୟ ଭାବରେ ଦିଆହେଇଛି, କିନ୍ତୁ ଡାଇରେକ୍ଟର ହିସାବରେ କୌଣସି କାଳେ ଦିଆହେଇନି। ସେଥିରେ ନିଜେ ଉପସ୍ଥିତ ହୋଇ ବା କିମ୍ବା ଓକିଲଙ୍କ ଜରିଆରେ ଉପସ୍ଥିତ ହୋଇ ନିଜର ଉପସ୍ଥାପନ ଦେବା ପାଇଁ କହିଥିଲେ, କିନ୍ତୁ ସଭାପତି ମନ ମୁତାବକ କରି ଏହାର ନିଜସ୍ୱ ଖର୍ଚ୍ଚ ନ କରି ବ୍ୟାଙ୍କର ଟଙ୍କାରେ ଓକିଲାତି କରିବା ପାଇଁ ଯାହା ଯୁକ୍ତିଯୁକ୍ତ ହୋଇଛି, ତା ବିରୋଧରେ ଆମ୍ଭେ 3 ଜଣ ବୈଠକରେ ଉପସ୍ଥାପନ କରୁଥିଲୁ, ତାହାକୁ ଆଗ୍ରହ କରିଦିଆଯାଇଛି। ଏହା ଏକ ବେନିୟମ। ତତ୍ସଙ୍ଗେ ମଧ୍ୟ ସଭ୍ୟ ତାଲିକା ମଞ୍ଜୁର ପାଇଁ ଜଣେ ସଭ୍ୟ ମିନିମମ୍ 2 ବର୍ଷରୁ ସର୍ଭିସ୍ ଦେବାକୁ ପଡ଼ିବ, ଯଦି ନ ହୋଇଥିବ ତା'ର ସଭ୍ୟ ଆଡ଼୍ମିଟ୍ ହୋଇପାରିବ ନାହିଁ, ଏହା ସମ୍ବନ୍ଧରେ ଦିଆଗଲା। ଏବଂ ଋଣ ଯିଏ ନେଇପାରିବ, ଋଣ ଗ୍ରହିତା ପ୍ରଥମେ ସଭ୍ୟ ହେବ, ସଭ୍ୟ ହେଲା ପରେ ହିଁ ତା'ର ଋଣ ଦରଖାସ୍ତ ତାକୁ ଦିଆଯାଇ ଋଣ ମଞ୍ଜୁର କରିବା କଥା। ଏ ସମ୍ବନ୍ଧରେ ବୈଠକରେ କରିବା ପରେ ସେମାନେ ଆମର ମେଜରିଟି ଅଛି ବୋଲି କହିକି ପ୍ରତ୍ୟାଖ୍ୟାନ କରି ସଭାପତି ଚାଲିଯାଇଥିଲେ। ଏଇ କ୍ଷଣି ଆମେ ବାହାରି 3 ଜଣ, ଗୀତାରାଣୀ ପଣ୍ଡା, ଅନିତା କୁମାରୀ ପଣ୍ଡା, ଅଭିମନ୍ୟୁ ପଣ୍ଡା, ବସନ୍ତ ପଣ୍ଡା, ସଂଗ୍ରାମ ସାହୁ, ସନ୍ତୋଷ ପାତ୍ର, ସୂର୍ଯ୍ୟନାରାୟଣ ପାତ୍ର, ଏମାନଙ୍କ ନେତୃତ୍ୱରେ ଏଆର୍ଙ୍କ ନିକଟକୁ ଯାଇ ଅଭିଯୋଗ ପ୍ରଦାନ କରିଛୁ। ଏଆର୍ ଏ ସମ୍ବନ୍ଧରେ ତଦନ୍ତ କରି ଖୁବ୍ ଶୀଘ୍ର ଏହାର ତଦନ୍ତ କରି ବାହାର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସମ୍ବନ୍ଧରେ ଡାଇରେକ୍ଟର ଅଡ଼ିଟ୍, ରିଜର୍ଭ ବ୍ୟାଙ୍କ ଡେପୁଟି ଜେନେରାଲ ଭୁବନେଶ୍ୱରଙ୍କୁ ମଧ୍ୟ ଏହା ସମ୍ବନ୍ଧରେ ଅବଗତ କରାଯାଇଛି। ଯଦି ଏହା କୌଣସି କାର୍ଯ୍ୟକାରୀ ନହେଲେ ଉଚ୍ଚତମ ନ୍ୟାୟାଳୟକୁ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ।